ଜୟ ଜଗନ୍ନାଥ। ନୀଳଚକ୍ର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଇଗୁଡ଼ା ଗ୍ରାମ ପଞ୍ଚାୟତ ଧର୍ମଗୀତି ଗାଁର ଭାଇ ଧନଞ୍ଜୟ ରାଉତଙ୍କ ପାଖରେ, ଯିଏକି ଆଜକୁ ଦୀର୍ଘ 7 ବର୍ଷ ହେବ ସିଏ ପାରାଲିସିସରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଆପଣ ଦେଖୁଥିବେ ଘରର ଅବସ୍ଥା, ଏବଂ ମେଡ଼ିସିନ ପତ୍ର ଖାଇବାକୁ ତାଙ୍କ ପାଖରେ ପଇସା ପତ୍ର ନାହିଁ। ଆମେ ପ୍ରଥମେ ଭାଇ କହିବା କଥା, ଯେତେବେଳେ ସେ ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ, ପ୍ରଥମେ ଘରୁ ବାହାରିଲା ବେଳେ ଭଲ ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ। ଟ୍ରିଟମେଣ୍ଟ ହେଲା ପରେ ସିଏ ହ୍ୱିଲ୍ ଚେୟାରରେ ଆସିଲେ, ଷ୍ଟ୍ରେଚରରେ ଆସିଲେ। ତେଣୁ ଯାହା ବି ମେଡ଼ିକାଲ ତ୍ରୁଟି ହେଇଥିବ, ତାହାର ଆମର ସୋସିଆଲ ବିଚାର କରିବେ। ଆମେ କହିବା କଥା, ଆମର ପୁରୀରେ ଯେତେବେଳେ ଅଗ୍ରଣୀ ଅନୁଷ୍ଠାନ ଅଛନ୍ତି ଏବଂ ଓଡ଼ିଶାରେ ଅନୁଷ୍ଠାନ ଅଛନ୍ତି, ସମସ୍ତେ ଆସନ୍ତୁ, ଏ ଭାଇଙ୍କ ସାଙ୍ଗରେ ଟିକେ ଛିଡ଼ା ହୁଅନ୍ତୁ ଏବଂ ତାଙ୍କ ଦୁଃଖରେ ସମଦୁଃଖୀ ହୁଅନ୍ତୁ। ସାହାଯ୍ୟ ଏବଂ ସେବା ଇଏ ହେଉଛି ପ୍ରକୃତ ମାନବୀୟ, ଏବଂ ଟଙ୍କା ଦ୍ୱାରା ସବୁ କିଣା ଯାଇପାରେ, କିନ୍ତୁ ଭଲ ପାଇବା ନୁହଁ, ଆଶୀର୍ବାଦ ନୁହଁ। ଭାଇ, କ'ଣ କହିବେ ନୀଳଚକ୍ର ଚାରିଟେବଲ ଟ୍ରଷ୍ଟ? କାନ୍ଦନି, କାନ୍ଦନି। ଆଉ ମୁଁ ସେ ଇଏ ଡାକ୍ତରକୁ ବ୍ୟବସ୍ଥା ଆସୁଛନ୍ତି, ତା ବ୍ୟବସ୍ଥା କରାଯିବ। ଭାଇ ଆସୁଛନ୍ତି। ଆଉ ଡାକ୍ତର ନମ୍ବର ବ୍ଲକ୍ କରିଦେଇଛି, କିନ୍ତୁ ସେ କହୁଛି ହାତ କାଟି ଲେଖିଦେବି, ତୁ ହାତ ଯାହା ହବ ତୁ ତାହା କର। ଠିକ୍ ଅଛି, ସେଟା ବିଚାର କରିବା, ବ୍ୟସ୍ତ ହବନି। ହେଲା, ଜୟ ଜଗନ୍ନାଥ। ଏଇଟା କାଟିଦିଅ, ଖାମ।